ଆଜି ସନ୍ଧ୍ୟାବେଳେ ଟିକେ ମା ପୁଅ ଆମେ ତୋଷାଲି ମେଳା ବୁଲିବାକୁ ଯାଇଥିଲୁ। ଦେଖନ୍ତୁ ଟିକେ କ୍ଲିପ୍ ନେଇଛି କେମିତି କ'ଣ ହେଇଛି। ବ୍ଲଗ ହେଇଛି ଭଲ ନା? ଏଠି କେତେ ସୁନ୍ଦର ସୁନ୍ଦର ସବୁ ହାତ ତିଆରି ଜିନିଷ ମିଳୁଛି। ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ମନ ଖୁସି ହେଇଗଲା ଏଇ ମେଳାରେ ଆଜି ବୁଲିକିରି। ମା ପୁଅ ବହୁତ ମଜା କଲୁ, ବୁଲିଲୁ, ଦେଖିଲୁ, ଆସିଲୁ। ସୁନ୍ଦର ଲାଗୁଥିଲା, ପୁରା ସୂର୍ଯ୍ୟ ଢଳି ଢଳି ଆସୁଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ଦୋକାନ ଦେଖିଲେ ସେ ରହିପାରିବନି, ଆଗେ ଖାଇଲା ତାପରେ ଆଇସ୍କ୍ରିମ୍ ପୁରା ଦୁଇଟା ଖାଇଲା, ଗୋଟେ ତା ମନ ପସନ୍ଦ କଲା। ଏତେ ବଢ଼ିଆ ବୁଲି ଦେଖିଲୁ ଭଲସେ। ଏଇଠି ସବୁ ହାତ ତିଆରି ଛୋଟ ଛୋଟ ମାଟିରେ ପଡ଼େ। ଏଠି ସମ୍ବଲପୁରୀ ପାଟ କିଛି ଥିଲା, ଦେଖିଲେ କିଣିପାରିବିନି, ମୋ ବଜେଟ୍ ବାହାରେ। 13,000 15,000 ଶାଢ଼ୀ ଗୁଡ଼ା, କୁର୍ତ୍ତୀ ଶାଢ଼ୀ ଗୁଡ଼ା 7,000 8,000। ଏମିତି ବୁଲିଲେ ଆସିଲୁ ଆଉ। ମନଟା ଟିକେ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଘର ଯେହେତୁ ଦୂର, ଟିକେ ଜଲ୍ଦି ପଳେଇ ଆସିବୁ, ନହେଲେ ଆଉ ଟିକେ ବୁଲିଥାନ୍ତୁ। ଗଛଗୁଡ଼ାକ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସନ୍ଧ୍ୟାବେଳେ ଦେଖିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ପଳେଇ ଆସିଲୁ ଆଉ ଦେଖିପାରିଲୁନି। ଚାଖୁଣ୍ଡା ଗଛରେ ଫୁଲ ଭରି ରହିଛି, ଆଉ ଲାଇଟିଂ ବହୁତ ସୁନ୍ଦର ଲାଗୁଛି। ଆସିଲା ବେଳକୁ ଟିକେ ଉତ୍କଳ ଏରିଆ ଆଡ଼େ ବୁଲି ଆସିଲୁ, କାରଣ ପୁଅର କିଛି ସାର୍ଟ ପ୍ୟାଣ୍ଟ କିଣିବାର ଥିଲା। କିଣିକି ଆଣିକି ନେଇକି ଟିକେ ଆସିଲୁ। ବହୁତ ଭଲ ଲାଗିଲା।